ଉତ୍କଳ ସମ୍ମିଳନୀ କୋରାପୁଟ ଶାଖା ସଭାପତି ଜଗଦୀଶ ଚନ୍ଦ୍ର ସାହୁଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଆଜି ଜୟପୁର ସ୍ଥିତ ଯାଦବ ଭବନରେ ପୂର୍ବତନ ପୌରାଧ୍ୟକ୍ଷ ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ସାହୁଙ୍କ ଦେହାନ୍ତରେ ତୃତୀୟ ଦିନରେ ଉତ୍କଳ ସମ୍ମିଳନୀ ଜୟପୁର ଶାଖା ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାହୁ ଉତ୍କଳ ସମ୍ମିଳନୀ କୋରାପୁଟ ଜିଲ୍ଲା ଶାଖାର ସଭାପତି ଥିଲେ। ସେ ଜଣେ ବହୁ ଜନପ୍ରିୟ ଓ ମିଷ୍ଟଭାଷୀ ଲୋକ ଥିଲେ। ତାଙ୍କର ଦେହାନ୍ତରେ ପୁରା ଜୟପୁର ସହରରେ ଶୋକର ଛାୟା ଖେଳିଯାଇଛି। ସେ ଜୟପୁର କଂଗ୍ରେସ ଦଳର ବରିଷ୍ଠ କର୍ମୀ ମଧ୍ୟ ଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସଦସ୍ୟମାନେ ସ୍ୱର୍ଗତ ସାହୁଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କର ରାଜନୈତିକ ଜୀବନ ବିଷୟରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏହି ଶୋକସଭାରେ ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ବିନୋଦ ମହାପାତ୍ର, କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ମଦନ ମୋହନ ନାୟକ, ଜିଲ୍ଲା ସମ୍ପାଦକ ନବୀନ ମାଦଳା, ଜିଲ୍ଲା ସଂଗଠକ ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ଗୌଡ଼ ଏବଂ କୋରାପୁଟ ସାଂସଦଙ୍କ ବ୍ଲକ ପ୍ରତିନିଧି କୃଷ୍ଣଚନ୍ଦ୍ର ନେପାଳ, ନରେଶନାଥ ନାୟକ, ସୁରେଶ ଦାସ, ଖଲି ପଟ୍ଟନାୟକ, ଭେଙ୍କଟରାଓ ପଟ୍ଟନାୟକ, କବିରାଜ ପରମେଶ୍ୱର ପାତ୍ର, ଗୁପ୍ତେଶ୍ୱର ଦଣ୍ଡସେନା, ରାମ ନାୟକ, ମୀନକେତନ ପରିଚ୍ଛା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାରାଣଙ୍କ ରିପୋର୍ଟ, ଓମ୍କାର ଟିଭି।